ବ୍ଲଗ୍ର କିଛି ନୂଆ ଆସି କିଛି ଆପଣଙ୍କୁ ଦେଖେଇବି। ଆପଣ ଗଲେ ଆପଣ ଜାଣିପାରିବେ ଏଇଟା କେଉଁ ଜାଗା। ଚାଲନ୍ତୁ ଆପଣଙ୍କୁ କିଛି ଚନ୍ଦନ ବ୍ଲଗ୍ର ଆଜି ଆପଣଙ୍କୁ କିଛି ନୂଆ ଦେଖେଇବ। ଏ ଯେଉଁ ପୀଠସ୍ଥଳୀ ଆପଣ ଆସିଲେ ବି ମନ ଏଥରେ ମାନେ ଇଚ୍ଛା ହେବନି ଛାଡ଼ିକି ଯିବାକୁ। ଏମିତି ପୀଠସ୍ଥଳୀ ଯିଏକି ଚାଲନ୍ତୁ ଦେଖେଇବି ଆପଣଙ୍କୁ ନୂଆ କିଛି ବ୍ଲଗ୍ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଆଉ ଜଗତରନାଥ ଜଗନ୍ନାଥ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଆପଣ ମନ୍ଦିର ଆଉ ଏ ଯେଉଁ ବଡ଼ଦାଣ୍ଡ ଆପଣ ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆନନ୍ଦରେ ବହୁତ ବଡ଼ ଠାକୁରଙ୍କୁ ମୁଁ ଦର୍ଶନ ବି କରିବି, ଅପେକ୍ଷା କରିଛି। ଦର୍ଶନ କରି ଆପଣ ଦେଖିବେ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଯିବି। ଦେଖନ୍ତୁ ତା'ର ବଡ଼ଦାଣ୍ଡ କେତେ ମାନେ ଆନନ୍ଦ ଲାଗୁଛି, କେତେ ଭଲ ଲାଗୁଛି। ବଡ଼ ଠାକୁରଙ୍କୁ ଦର୍ଶନ କରି ତାଙ୍କ ଆପଣ ଦେଖନ୍ତୁ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କି। ଆଜ୍ଞା ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ओम नमो भगवते वासुदेवाय। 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 हरि बोलो, हरि हरि बोलो, हरि हरि बोलो। ओम नमो भगवते वासुदेवाय। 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 ओम नमो। ବର୍ତ୍ତମାନ ମୁଁ ଆସି ସ୍ୱର୍ଗଦ୍ୱାର ଗେଟ୍ ପାଖରେ ପହଞ୍ଚିଛି। ଆପଣ ସ୍ୱର୍ଗଦ୍ୱାର ଦେଖୁଛନ୍ତି ଗେଟ୍। ମୁଁ ଆପଣଙ୍କୁ ଭିତରେ ଯାଇ କିଛି ଆପଣଙ୍କୁ ସ୍ୱର୍ଗଦ୍ୱାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ ଏ ସ୍ୱର୍ଗଦ୍ୱାର ଦୃଶ୍ୟ ଦେଖିବା। ମିଛ ମାୟା ସଂସାର କେହି ନୁହେଁ କାହାର, ଆସିଛେ ଏକା ଆମେ ଯିବା ଏକା। ଆମକୁ ବି ଦିନେ ଏଇ ଜାଗାକୁ ଆସିବାକୁ ପଡ଼ିବ। ଆମେ ବି ଦିନେ ଏଇଠି ଲୀନ ହେବା, ସେଇ ସ୍ୱର୍ଗଦ୍ୱାର ପାଖରେ ସ୍ୱର୍ଗ ହେଇଯିବା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପା। ନରେନ୍ଦ୍ର ପୋଖରୀ ତୁଠ ଖସରା ଲୋ ଗୁମୁରି ପାରା। ଆପଣ ଦେଖନ୍ତୁ ମୁଁ ବର୍ତ୍ତମାନ ନରେନ୍ଦ୍ର ପୋଖରୀ ପାଖରେ ଅଛି। ଆପଣ ପୁରୀ ଆସିଲା ବେଳେ ଆପଣ ନରେନ୍ଦ୍ର ପୋଖରୀ ଆସିବେ। ନରେନ୍ଦ୍ର ପୋଖରୀ ଏଠି ଆପଣ ଗୋଡ଼ ପକାଇକି ଯିବେ। ଏଠି ଗୋଡ଼ ପକାଇଲେ ବହୁତ ଧର୍ମ ହେବ। ଆପଣ ପୁରୀ ଆସିଲା ବେଳେ ନରେନ୍ଦ୍ର ପୋଖରୀ ଆସି ଆପଣ ଗାଧେଇବେ। ଏଠି ମାନେ ନରେନ୍ଦ୍ର ପୋଖରୀ ଚାପ ଖେଳାଯାଏ, ଚନ୍ଦନ ଯାତ୍ରା ଏଠି ହୁଏ। ଆପଣ ଦେଖନ୍ତୁ ପଛପଟ ମୋ ପଛପଟରେ କେତେ ଭକ୍ତମାନେ ଏଠି ଗାଧଉଛନ୍ତି, ବହୁତ ବି ମାନେ ମଜା ନେଉଛନ୍ତି। ପୁରୀ ଆସିଲା ବେଳେ ଆପଣ ସି ବିଚ୍ ଆସିବେ, ବହୁତ ମଜା ନେବେ। ସେଠିକି ପବନ ଯେଉଁ ମାନେ ସି ବିଚ୍ର ଯେଉଁ ପବନଟା ଆପଣ ବହୁତ ଆନନ୍ଦ ବି ମଜା ନେବେ। ଆଉ ସି ବିଚ୍ ଆସିକି ଆପଣ ଏକା ବି ବସିଲେ ଆପଣ ମାଇଣ୍ଡ ବହୁତ ଫ୍ରି ହେଇଯିବ।
ଆପଣ ଆସିଲା ବେଳେ ପୁରୀ ଆପଣ କିନ୍ତୁ ସି ବିଚ୍ ଆସିବେ, ସି ବିଚ୍ରେ ଆପଣ ଦେଖିବା ପାଇଁ